2020ରେ ସରକାରଙ୍କର ଚିନ୍ତାକୁ ଆଖି ଆଗରେ ରଖି ଯେ ଯୋଉଭଳି ଭାବେ ଗ୍ଲୋବାଲ ୱାର୍ମିଂର କଥା, କ୍ଲାଇମେଟ ଚେଞ୍ଜର କଥା, ଗ୍ରୀନ ହାଉସ ଗ୍ୟାସ ଏମିସନର କଥା, ଆକୁ ଆଖି ଆଗରେ ରଖିକିରି ଇଭି ପଲିସି ସେତେବେଳେ ଅଣାଯାଇଥିଲା। ସେ ପରିବେଶ, ଭଲ ପରିବେଶ ତାକୁ ସୁନିଶ୍ଚିତ କରିବା ପାଇଁ National Electric Mobility Mission Plan 2020ରେ କେନ୍ଦ୍ର ସରକାର ଆଣିଥିଲେ ଏବଂ ତାକୁ ଆଖି ଆଗରେ ରଖି 2021ର ଓଡ଼ିଶାରେ ମଧ୍ୟ ଇଭି ପଲିସି ପ୍ରସ୍ତୁତ କରାଯାଇଥିଲା। ସେଇଠି ଯୋଉ ପ୍ରାବଧାନ ଥିଲା, ତାକୁ ଅଧିକ ପ୍ରଭାବୀ ଢଙ୍ଗରେ ଓଡ଼ିଶାରେ ଲାଗୁ କରିବା ପାଇଁ ଏବଂ ଇଭି ପଲିସିକୁ ବଳବତ୍ତର କରିବା ପାଇଁ ଆମର ମଧ୍ୟ ଭାରତୀୟ ଜନତା ପାର୍ଟିର ଆମେ ମ୍ୟାନିଫେଷ୍ଟୋ ବି ସ୍ଥାନିତ ହେଇଥିଲା। ଏବଂ ତାକୁ ଆଖି ଆଗରେ ରଖିକିରି ଏଇ ଅଗଷ୍ଟ ଜୁନ ମାସରେ ଆମେ ଯେତେବେଳେ ଦେଖିଲୁ, ଇଭିର ଆଡପ୍ସନ ପରସେଣ୍ଟେଜ ହେଉଛି 8%, ତାକୁ ବଢ଼େଇବା ଆବଶ୍ୟକ। ତାକୁ ଆଖି ଆଗରେ ରଖିକିରି ଇଭି ପଲିସି 2025 ଏବେ ଅଣାଯିବା ପାଇଁ ଆମର ସମ୍ପୂର୍ଣ୍ଣ ଡ୍ରାଫ୍ଟ ପ୍ରସ୍ତୁତ ହେଇସାରିଛି। ଜନସାଧାରଣଙ୍କ ମତାମତ ପାଇଁ ଏକ ମାସର ଅବଧି ମଧ୍ୟ ନିର୍ଦ୍ଧାରିତ ହେଇସାରିଛି। ଜନସାଧାରଣଙ୍କ ମତାମତକୁ ଆଖି ଆଗରେ ରଖିକିରି ଏକ ପ୍ରଭାବୀ ଢଙ୍ଗରେ ଇଭି ପଲିସି ଆସୁ 2025ର। ଏବଂ ଆମେ ଯୋଉ ବ୍ୟବସ୍ଥା ଏବେ ଅଛି, ଗତ ଥର ଯାହା ବ୍ୟବସ୍ଥା ଥିଲା, ଏବେ ଯାହା ବ୍ୟବସ୍ଥା ଅଛି ଯେ ପ୍ରୋତ୍ସାହନ ଦେବା, ପ୍ରୋତ୍ସାହନ ରାଶି ସହାୟତା ଦେବା, ଯେଭଳି ଭାବେ ଟୁ ହ୍ୱିଲର ପାଇଁ 20,000ରୁ 30,000 ପର୍ଯ୍ୟନ୍ତ ଏବଂ ଇଭିର ଥ୍ରୀ ହ୍ୱିଲର ପାଇଁ ଏବଂ ଫୋର ହ୍ୱିଲରର ଆମେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଗତ ଥର ଏଭଳିଆ ସୁବିଧା ଥିଲା। ଟ୍ରାନ୍ସପୋର୍ଟେସନ ସେକ୍ଟରରେ ଗାଡ଼ି ପାଇଁ, ଟ୍ରକ୍ ପାଇଁ ବ୍ୟବସ୍ଥା, ବସ୍ ପାଇଁ ବ୍ୟବସ୍ଥା, ଏଗ୍ରିକଲଚର ସେକ୍ଟରରେ ମଧ୍ୟ ଯିଏ ଟ୍ରାକ୍ଟରଟି କିଣିବ ତାକୁ ମଧ୍ୟ 2 ଲକ୍ଷ ଟଙ୍କାର ଆମେ ବ୍ୟବସ୍ଥା ଦେବୁ। ଯିଏ ମାଟି ଖୋଳିବା ପାଇଁ ଏକ୍ସକାଭେଟର, ତାର ମଧ୍ୟ ଆମେ ତାକୁ 30 ଲକ୍ଷ ପର୍ଯ୍ୟନ୍ତ, ବସ୍ କିଏ କିଣିଲେ ଇଭି ବସ୍ ମଧ୍ୟ 20 ଲକ୍ଷ ପର୍ଯ୍ୟନ୍ତ, ଏଭଳିଆ ବିଭିନ୍ନ ତାରିଫ ଅଛି, ଯେମିତି ଜନସାଧାରଣ ସହଜରେ ଇଭିକୁ ଗ୍ରହଣ କରିବ ଏବଂ 2036 ସୁଦ୍ଧା 70% ଯେମିତି ଇଭି ଆଡପ୍ସନ ରହିବ ଏବଂ 2047 ସୁଦ୍ଧା ତାକୁ 80% କରିବାର ଲକ୍ଷ୍ୟ ଅଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, 2030 ସୁଦ୍ଧା 50% ଆମେ ଇଭି ଗାଡ଼ିର ପ୍ରଚଳନ କରିବୁ। ତାକୁ ଆଖି ଆଗରେ ରଖି ଇଭି ପଲିସି ପ୍ରସ୍ତୁତ କରାଯାଇଛି ଏବଂ ମାସେ ସମୟ ଅବଧି ଦିଆଯାଇଛି ଜନସାଧାରଣଙ୍କର ମତାମତ। ଯେତେବେଳେ ଗୋଟେ ଯୋଜନା ଲାଗୁ ହୁଏ, ସେଭଳି ଏମିତି କିଛି କିଛି ଘଟେ। ତାର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବା ପାଇଁ ଏଭଳିଆ ବେଳେବେଳେ ଆସେ। ଯେମିତିକି ଏବେ ଗତଥର ସମସ୍ତଙ୍କ ଇଏକୁ ଆସିଥିଲା ଯେ ବାହାର ରାଜ୍ୟର ଲୋକ ଏଇଠି ଠିକଣା ଦେଖେଇକିରି ଆମର ଇଭି ପଲିସିରେ ଦିଆଯାଉଥିବା ପ୍ରୋତ୍ସାହନ ରାଶି ମଧ୍ୟ ସେମାନେ ନେଇଥିଲେ, ଉପଲବ୍ଧ ବି ହେଇଥିଲା। ତାକୁ ମଧ୍ୟ ରୋକାଯାଇ ପାରିଛି, କାରଣ ଆମେ ପରମାନେଣ୍ଟ ଠିକଣାର ଆବଶ୍ୟକ କରୁ ଏବଂ ତାକୁ ମଧ୍ୟ ଖୋଜୁଛୁ। ଯିଏ ଯିଏ ପାଇଯାଇଛନ୍ତି ଭୁଲ ବଶତଃ ଦର୍ଶେଇକିରି, ତାର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆମେ ତତ୍ପର। ନିଶ୍ଚିତ। ପୁରୁଣା ଫଣ୍ଡକୁ ନେଇ ଗୋଟେ ଇଭି ଫଣ୍ଡ ଗୋଟେ ପ୍ରସ୍ତୁତ କରାଯିବ। ଏବେ ଇଭି ଫଣ୍ଡ ବି, ଏଇ ଯୋଉ ନୂଆ ପଲିସି ଆସୁଛି, ଇଭି ଫଣ୍ଡ ଆସିବ। ଯେମିତି ଯୋଉମାନେ ଯୋଉ କଥା କହୁଥିଲେ, ଅମାନିଆ ଯିଏକି ପଲ୍ୟୁସନ କ୍ରିଏଟ କରୁଥିବା ଭେହିକିଲକୁ ଚଲାଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ, ତାଠୁ ଆଦାୟ କରାଯାଉଥିବା ଫିସ୍କୁ ଏବଂ ଟ୍ୟାକ୍ସକୁ ସେଇଠି ତାକୁ ଇଭି ଫଣ୍ଡ ନେବୁ। ଇଭି ଫଣ୍ଡରୁ ପୁଣି ପ୍ରୋତ୍ସାହନ ରାଶି ଆଡ଼େ ତାକୁ ପୁରା ପରମାନେଣ୍ଟ କନଭର୍ଟ କରା। ପୂର୍ବର ଇଭି ପଲିସି ଯୋଉ ଆସିଲା 2021 ଓଡ଼ିଶା ଇଲେକ୍ଟ୍ରିକ ଇଭି ପଲିସି, ସେଥିରେ ସବୁ ସେକ୍ଟରକୁ ଲାଗୁ ନଥିଲା। ଯେମିତିକି ଏଗ୍ରିକଲଚର ସେକ୍ଟର ଏବଂ ଟ୍ରାନ୍ସପୋର୍ଟେସନ ସେକ୍ଟର, କିଏ ବସ୍ କିଣିବ, କିଏ ଟ୍ରକ୍ କିଣିବ, ସେଠି ସେମାନଙ୍କୁ ପ୍ରୋତ୍ସାହନ ନଥିଲା। ଏବଂ ରିପ୍ଲେସ୍ କରିବା ପାଇଁ ତାର ସ୍କ୍ରାପ୍ ଯିଏ କରିବ, ପୁଣି ତାକୁ ଏଇଠୁ ମିଳିଥିବା ପ୍ରୋତ୍ସାହନ ରାଶି ଉପଲବ୍ଧ ହେବ, ପୁଣି ସ୍କ୍ରାପ୍ ପଲିସିରୁ ମଧ୍ୟ ଯାହା ମିଳିବ ସେଇଟା ମଧ୍ୟ ଉପଲବ୍ଧ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମର ଯୋଉ ଇସ୍ତାହାରରେ ଥିଲା ଯେ ଇଭି ପଲିସିକୁ ପରଫେକ୍ଟ ଢଙ୍ଗରେ, ପ୍ରଭାବୀ ଢଙ୍ଗରେ ଲାଗୁ କରିବା, ଅଧିକରୁ ଅଧିକ ଇଭି ବସ୍ର ପ୍ରଚଳନ କରିବା ଏବଂ EV charging station ପାଇଁ ମଧ୍ୟ ଆମ ତରଫରୁ ପ୍ରୋତ୍ସାହନ ରାଶି ବି ଦିଆଯିବ। ଯେ 2021 ଇଭି ପଲିସି ଅନୁଯାୟୀ ଆମେ ଦେଖିଲୁ, ଜୁନ 25 ସୁଦ୍ଧା 8.88% ଥିଲା ଇଭି ଗାଡ଼ିର ଆଡପ୍ସନ ଉପରେ ନେଇକିରି, ଆମର ଗ୍ରହଣୀୟତାକୁ ନେଇକି। ଏବଂ ସେ ଚଳାଚଳ ଯେତେ ଆମେ ଏ ହାର କମ୍ ଥିବା ଏବଂ ଆମର ଆମେ କରିଥିବା ଦେଇଥିବା ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ଆମ ଇସ୍ତାହାରରେ। ଯେ ପ୍ରଭାବୀ ଢଙ୍ଗରେ ଆମେ କେମିତି ଉପଯୋଗ କରିବୁ ଏବଂ ଅଧିକରୁ ଅଧିକ ଇଭି ଭେହିକିଲ ଆମର ପ୍ରଚଳନ ହେବ, ତାକୁ ଆଖିରେ ରଖି ଏବେ ଇଭି ପଲିସି ଆସୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 2030 ସୁଦ୍ଧା 50% ଇଭି ଗାଡ଼ିର ପ୍ରଚଳନ ହେବ ଏବଂ 2036 ଯେତେବେଳେ ଆମେ ସ୍ୱତନ୍ତ୍ର ଓଡ଼ିଶାର 100 ବର୍ଷ ପାଳନ କରିବୁ, ସେତେବେଳେ 70% ଆମେ ଇଭି ଗାଡ଼ିର ପ୍ରଚଳନ କରିବାର ଟାର୍ଗେଟ ଲକ୍ଷ୍ୟ ରଖିଛୁ ଏବଂ 47 ଯେତେବେଳେ ଭାରତ ବର୍ଷ ତାର 100 ବର୍ଷ ସ୍ୱାଧୀନତା ପାଳନ କରିବ, ସେତେବେଳେ ଓଡ଼ିଶାରେ ଇଭି ଗାଡ଼ିର ପ୍ରଚଳନ 80 ଭାଗ ହେବ। ଏଇଭଳିଆ ଟାର୍ଗେଟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।